ବରଗଡ଼ ଜିଲ୍ଲାର ସୋହେଲା ବ୍ଲକରେ ପ୍ରଥମ କରି ମାଣ୍ଡିଆ ଖାଦ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଆତ୍ମା ବରଗଡ଼ ଓଡ଼ିଶା ମିଲେଟ୍ସ ମିଶନ ୱାସନର ମିଳିତ ସହାୟତା ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନର ସହଯୋଗରେ ସୋହେଲା କୃଷି ବିଭାଗର ସହ କୃଷି ଅଧିକାରୀ ଶ୍ରୀମାନ ମାନିଆ ମିର୍ଦ୍ଧା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତାଣ୍ଡଲ ଗ୍ରାମର ଗୌନ୍ତିଆ ଶ୍ରୀ ଘନଶ୍ୟାମ ସା, ସମାଜସେବୀ ଶ୍ରୀ ଲକ୍ଷ୍ମଣ ସେଠ, ଭିଏଡବ୍ଲୁ ଅନିଲ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଯଶବନ୍ତୀ ବିସି ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳାରେ ମାଣ୍ଡିଆରେ ପ୍ରସ୍ତୁତ ଗଜା, ମୁଡ଼କୁ ଗୁଳା ପଜାମୁନ, ଆରିସା ପିଠା, କାକରା, ରସଗଜା, କଚୋଡ଼ି, କଦଳୀ ଫୁଲ ଆଦି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇ ମାଗଣାରେ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ସୋହେଲା ବ୍ଲକର ଜୟ ସ୍ୱୟଂସହାୟକ ଗୋଷ୍ଠୀମାନେ ପ୍ରସ୍ତୁତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଗୌର ରଣା ପରିଚାଳନା କରିଥିବା ବେଳେ ସହ ସଂଯୋଜକ ମସାଲୁ ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।